କବିତା ଲୁଣ। ପୃଥିବୀର ତିନି ଭାଗରେ ପେଟେଇ ଶୋଇଛି ସମୁଦ୍ର, ଛାତି ତଳେ ସ୍ତୁପୀକୃତ ମହଣ ମହଣ ତାଜା ତଟକା ଶୁଦ୍ଧ ସଫେଦ ଲୁଣ। ତଥାପି ଲୁଣକୁ ନେଇ କେତେ କଥା କେତେ ବ୍ୟଥା, ଦଲକାଏ ଦୁଃଖ ମାଡ଼ରେ ଉଛୁଳି ପଡ଼ିଛି ଆଖି, ଖରା ବୋହିଥିବା ପିଠି ଚିପୁଡ଼ି ଦେଇଛି ମାଂସ ମଞ୍ଜରୁ ସ୍ୱେଦ। ଏସବୁ ଆଉ କ'ଣ କି, ଏସବୁ ଆଉ କ'ଣ କି, ସବୁ ସେଇ ଲୁଣର କମାଲ। ଏ ଲୁଣ ହଜେଇ ଦିଏ ନିଦ, ଅଭାବ ଅସମୟରେ ଥରେ ଅଧେ କିଏ କେବେ ଝୁଲାରେ ଅଜାଡ଼ି ଦେଇଥାଏ ବୋଲି ହଜମ ହୁଏନି ଅନେକଙ୍କର। ଲୁଣଖିଆ ମଣିଷମାନେ ହୁର୍ଗୁଣୀ ହେଉଥାନ୍ତି ବର୍ଷ ବର୍ଷ, କେବେ ହେବୁ ମୁକ୍ତ ଲୁଣଦାୟରୁ। ବଡ଼ ଅଜବ ଏ ଲୁଣ, ଟିପେ ଅଧିକା ହେଇଗଲେ ବିଗିଡ଼ିଯାଏ ଯେମିତି ସ୍ୱାଦ, କମିଗଲେ ତଣ୍ଟି ତଳକୁ ଓହ୍ଲେଇବାକୁ ନାଚାର ହେଇଯାଏ ଜିଭ, ତାପରେ ଉଠେ ଖଣ୍ଡ ପ୍ରଳୟ। ଖାଲି କ'ଣ ସେତିକି, ଧଳା ସଫେଦ ହାଡ଼ ପରି ଦିଶୁଥିବା ଲୁଣ ଦୁର୍ବଳ କରିଦିଏ ଅନେକ କିଛି, ଦିନା କେତେ ସଂସ୍ପର୍ଶରେ ଆସିଲେ ଭୁଷୁଡ଼ି ଯାଇପାରେ କାନ୍ଥ, ମନରେ ଜମି ରହିଲେ କରିଖାଏ ପରସ୍ତ ପରସ୍ତ ମାଉଁସ, ଆବଶ୍ୟକତା ଠାରୁ ଅଧିକ ହେଲେ ମଣିଷର ବଢ଼େଇ ଦିଏ ରକ୍ତଚାପ। ଜାଣିଥା ଏ ଲୁଣର ଇତିହାସ ବି ବଡ଼ ଜବରଦସ୍ତ ରୋଚକ। ଦାଣ୍ଡି ଉପକୂଳରୁ ଶୁଭିଥିଲା ଯେଉଁ ସ୍ୱର, ଖାସ୍ ମୁଠାଏ ଲୁଣ ପାଇଁ। ସତରେ ଏ ଲୁଣର ଜବାବ ନାହିଁ ଗୁଡ଼ାଏ ଲୁଣ ଯଥେଷ୍ଟ ଜୀବନ ପାଇଁ।